सावित्रीपति घेन मीन दुख मोर बारे घेन दुख मोर बारे घेन घेन दुख मोर बारे घेन असह्य लागुचि दानवंकर दाउ आउ सहि पारुनि मु प्रभु हे सावित्रीक पति हे गायत्रीकर वर मत रक्षा करो मौ सहि पारुनि प्रभु आहा आपण जो तयारी करथिले आज सब भांगी गलाई प्रभु बोला तुमे प्रजापति गढ़ी थी लोखी नय धर्म प्रेम भक्ति पुण्य नीति नय धर्म प्रेम भक्ति पुण्य नीति नय धर्म प्रेम भक्ति पुण्य नीति तो होइला रे से सब जे नीति परिहे बपाण जते बेले भगवान ब्रह्मा को पाखरे मां धरित्री आज्ञा काम दिले एहे जोग भांगी ब्रह्मा देखिले गो माता रूप देखिले भगवान ब्रह्मा गोरु रूप को गोमाता रूप को मां देवी पृथ्वी धरित्री आज्ञा पृथ्वी धरी क्रंदन कला बेले भगवान प्रश्न को लागिया बोले मां काहे की कांदु छ तोर कोन असुविधा ला काहे की रोदन करू छ तोर कोन असुविधा तू आखिरु काहे की आबरी तो श्रुस कलित होउ छी एटी चेकिंग अफसर बॉडीगार्ड थाल थाल गाड़ी से आरे पोखरी की गड़ी पारी ए कला पोखरी गड़ी पारी ए से कोन कहू छी देखु ना कोन करे कहिबो मु उठिला जाय के अपन स्टैंड रे छिडा हां मु तो ठिया हे जे कहू न कोन कहिबो पृथ्वी भितरे हां हस्ती हस्ती एबे धान खिया हाथी बुलु हम हम सेठी पशिष्चा हाथी 25 रे 25 नहीं कि भले हस्ती रे 25 टा हाथी बुलु हां अच्छा गोरु ठो हाथी होची अधिका रेट रेट हां बळुआ भारी बळवान शक्ति सम जातीय सिंह हां सिंह ताठो बड़ जंगल राजा होची सिंह ताठो बळवान हां कहनु अच्छा गोरु केते टंका नहीं गोटे गाई टंका 5000 न 10000 ए तार मूल्य तो जमा कहनु अच्छा गोरु रूप को धरि की काहे की गले पृथ्वी मां हां ता कारण व्हाट दिस ए ओडिया ए पई इंग्लिश रे कथा ता कर मा होची पो एमिति एक मा आसी भारतर जातीय पशु अति गोरु होई थन ताले केहि पो प्रतिवाद करि परिबेनी काहे किना पणित से होची अमूल्यमय रत्न मु आज्ञा मनरो कहनि ए कवि आपण मानकर कालिदास बहिना होची रघुवंश काव्यम अच्छा कोला गोबा सम नास्ति धन आहा कृपया बहुत ही करसंदि दहंति बाबा माने खाद्य अमृत आश्रयमति ध्यान कुल मु धरंती गोरु घास खाई कि अमृत दिए ठीक हे पंडित मंडली देखन तो आज्ञा गोरु एमिति एक रत्नवान मूल्यवान धन आपण को घरे गोरु थिले आपण को सब संकट विपद आज्ञा दूर जाए धान तो को घरे थइलु पाळ पुंजी को से खायो चाउल तक आमे घरे नबु भात करी खाइबु से कुंडा तक खाइयो देखु छुटी केरे बड़ रत्नमान मूल्यवान से भात तक खाइबु से तोर ओंठा तो रानी पियो अजर सप्याग करे गोरु आज्ञा ता भली मूल्यवान देवी शक्ति मां भली केहि हेबेनी आज्ञा नाही गोटिए अंडीरा बाछुरी जन्म हला ताकु आमे कांधेरे जुहाली थोई की बिल्लो चास करिबु माई बाछुरी टी हेले बहुत वंश बढ़िबो खीर दब ता पिल्ला को न देई आम पिल्ला को आमे दबु एथिबाई गोरु पृष्ठे ब्रह्मा विराजे गोले जगत पति मुखे रुद्र गण बिहार मधे सर्व दुखति साक्षात पृथ्वी सहे सब कसा तार सेवा करले करिले
ପୃଥିବୀ ହେ ଆଜ୍ଞା ଗୋରୁ ସେବା କଲେ ମାଟି ଉର୍ବରତା ଶକ୍ତି ବଢେ ପଣ୍ଡିତ ମଣ୍ଡଳୀ ଦେହର ଶକ୍ତି ସଞ୍ଚରିତ ହୁଏ ଉଦ୍ଭିଦ ଆଜ୍ଞା ଜଗତ ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ହୁଏ ଗୋରୁକୁ ସେବା କଲେ ବିପଦ ଖଣ୍ଡିତ ହୋଇଥାଏ ସେଇଥିପାଇଁ ମା ପୃଥିବୀ ଗୋମାତା ରୂପକୁ ଧରି ଆସି ବ୍ରହ୍ମାଙ୍କ ଆଗରେ ଗୁହାରି କଲେ ବ୍ରହ୍ମା ଏଠି କହିଲେ ମା କଂସ ଏମିତି କେତେ ପାପ କଲା ଯେ ତୁ ସହି ପାରୁନ ତାକୁ ଯଥାଶୀଘ୍ର ସେ ବିଶ୍ୱବୃକ୍ଷକୁ ଆପଣ ପଡ଼ନ୍ତୁ ତା ଭାରି ବହୁତ ଦିନ ମୁଁ ସହି ପାରିବିନି ଭଗବାନ ବ୍ରହ୍ମା କହିଲେ ମା ତୁ ତ କେତେ କେତେ ପର୍ବତ ମୁଣ୍ଡେଇଛୁ କେତେ କେତେ ସାଗର ମୁଣ୍ଡେଇଛୁ କଂସ ହେଉଛି କେତେ ବାପ କଲା ତୁ ସହି ପାରୁନୁ ଏଠି କହିଲା ଆଜ୍ଞା ପୃଥିବୀ ବ୍ରହ୍ମା ଯେତେବେଳେ କହୁଛନ୍ତି ପୃଥିବୀ କହିଲେ ପ୍ରଭୁ ତୁ ସବୁ ସହିବି କିନ୍ତୁ ନିନ୍ଦୁକାଇ ମହାଭାରା ଧାରା ବିଶ୍ୱାସଘାତକ ଜଗତରେ ପୁଣି ତେ 14 ଜଣ ହେଉଛନ୍ତି ଅଶାନ୍ତି ଆଙ୍କୁ ଯେତେ ଦିଏ କେବେ ଶାନ୍ତି ହେବେନି 14 ଜଣ କଲା ଜମ ଅଗ୍ନି ମହିରାଜା ଦୁହିତା ଚୋର ଭିକ୍ଷୁକ ରାତି ପାଇଲେ କେତେ ଲୋକ ମରୁଛନ୍ତି ଆଜ୍ଞା ବାପା ତାର ମନ ଟିକେ ଶାନ୍ତି ଅଛି ସବୁବେଳେ କହିବ ଆଉ ମାରିବି କହିବ ପୃଥିବୀ ତା ମଧ୍ୟରେ ପୃଥିବୀ ଆଜ୍ଞା ଯାଉଛି ପଣ୍ଡିତ ମଣ୍ଡଳୀ 20 ତାଲା ବିଲ୍ଡିଂ ହଉ 50 ତାଲା ବିଲ୍ଡିଂ ହଉ ଆଜ୍ଞା ହଜାର ହଜାର ବିଲ୍ଡିଂ ହେଲେ ମଧ୍ୟ ସେ କହିବ ଆଉ 2-3 ହୁଅନ୍ତା ହେଲେ ମୁଁ ଛାତ ଟିକେ ତୃତୀୟରେ ପୃଥିବୀ ଜମ ଅଗ୍ନି ମହିରାଜା ଦୁହିତା ଆଜ୍ଞା ଦୁହିତା କହିଲେ ଝିଅ ଝିଅ ଝିଅକୁ ଯେତେ ଟଙ୍କା ଦିଅନ୍ତୁ ଆଜ୍ଞା ଯୌତୁକରେ ତା ମନ କହ ବାପା ଆଉ ଟିକେ କଣ ଦେଇଥାନ୍ତେ ହେଲେ ଆଜ୍ଞା ମୋର 3 ଝିଅ ଏବେ ବଡ ଝିଅକୁ ଆମ କଙ୍କିଆ ବାହା କରିଛି ଡିମାଟି ତୁଟିଲା ଗୋଟିଏ ବୁଲେଟ ଗାଡି ନବ ମୁଁ ରାତି ଅନ୍ଦ୍ରା ହେଇକି ଧେଡ଼ିଆ ହେଇ ସାରିଲେ ବୁଲେଟ ଗାଡିଟେ ଦେଲି ଯୋଉ ଭଲ ଚାକିରିଟିଏ କରିଛି ଯଦି ବୁଲେଟଟିଏ କଲି ଦେଲି 15 ଦିନ ପରେ ଘରକୁ ଆଇଲା ବାପା ଗାଡିଟା ଦେଲ ଯେ ଗୋଟେ ହେଲମେଟ ଦେଲନି ଗୋଟେ ରାତିରେ ପଣ୍ଡିତ ଚୋର ଯଦି ଅନ୍ୟ ଗାଁକୁ ଚୋରି କରିବାକୁ ଯିବ ସେ ଆଜ୍ଞା 10 କୋଟି ଟଙ୍କା ଚୋରି କରୁ ସେ ମନେ ମନେ ଭାବୁଥିବ ନାଇଁ ଆଉ ସେ ଜାଗାକୁ ଯାଇଥିଲେ ଟିକେ ହେଇଥାନ୍ତା ଗୋଟେ ବକରା ଚାବି ଖୋଲି ପାଇଲେନି ସେ ଘଣ୍ଟାରେ ମତେ ଭର୍ତ୍ତି ହେଇଥିଲା ଭିକ୍ଷୁକ ଆଜ୍ଞା ଭିକାରୀ ଗୋଟେ ଗାଁ ସେ ଆଜ୍ଞା ଭିକ ମାଗୁ ଯଦି 500 ହେଇଗଲା ଆଉ ଗୋଟେ ସାହି ଯଦି ରହିଗଲା ବେଳ ଆଜ୍ଞା ସୂର୍ଯ୍ୟ ଅସ୍ତ ହେଇଗଲେ ସେ କହୁ ଯାହା ହଉ ଆଉ ଗୋଟେ ସାହି ମାଗିଥିଲେ ପଇସା ଗାବ ତା ଭିତରେ ପୁଣି ଗୋରୁ ଗୋରୁ ସେ ଯେତେ ବିଲକୁ ଆଗେ ଯାଉ ଯେତେ କଅଁଳିଆ ଘାସ ଖାଉ ଖାଉ ଯଦି ହଠାତ୍ ସନ୍ଧ୍ୟା ହେଲା ମନେ ମନେ ଭାବୁଥିବ ଆର ବିଲକୁ ଯାଉଥିଲେ କଅଁଳିଆ ଘାସ ଟିକେ ଖାଇଥାନ୍ତି ତାପରେ ପଣ୍ଡିତେ ସମୁଦ୍ର ସିନ୍ଧୁ କଲା ଇନ୍ଦ୍ର ଯେ ଯେତେ କବର ଅଛି ସମୁଦ୍ର ତାହା କଲା ଦେଖ ଯେତେ ନଦ ନଦୀ ଆଜ୍ଞା ଇନ୍ଦ୍ର ଯେତେ ବର୍ଷା ହୁଏ ସମୁଦ୍ର ସବୁତକ ଶୋଷିକି ନେଇଯାଏ ତଥାପି ତା ମନ ଆଉ 2-3 ନଦୀର ଜଳ ଯଦି ମୋ ଭିତରେ ପଶିଯାଆନ୍ତା ପ୍ରବେଶ ହୋଇଯାଆନ୍ତା ମୋ ଛାତି ଆଉ ଟିକେ ଗର୍ବରେ ବାହାରି ସୁରତରେ କେବେ ଶାନ୍ତି କରିପାରିବେନି ଯୁବତୀ କବି ଲେଖିଲେ ଆଜ୍ଞା ଗାବସିନ୍ଧୁ ଜୁବାନରେ ବିପ୍ର ତା ମଧ୍ୟରେ ବ୍ରାହ୍ମଣ ବ୍ରାହ୍ମଣକୁ ଯେତେ ଦକ୍ଷିଣା ଦିଅନ୍ତୁ ତା ମନ ଆଉ ଟିକେ ଆଜ୍ଞା ନବାକୁ ଇଚ୍ଛା ହବ ଯାହାର ରୋଗ ହୋଇଥିବ ସେ କହିବ ନାଇଁ ସେ ଲୋକ କହୁଥିଲା ଆର ଡାକ୍ତରଖାନାକୁ ଯାଇଥାନ୍ତି ଭଲ ସେ କେବେ ଶାନ୍ତି ଆଜ୍ଞା ନୁହଁ
ପିପ୍ରରୋଗୀ ଅସନ୍ତୁଷ୍ଟା ତାହେଲେ ପଣ୍ଡିତ ମଣ୍ଡଳୀ ଏମାନେ କେବେ ଶାନ୍ତି ନୁହନ୍ତି ଆଜ୍ଞା ତା ମଧ୍ୟରେ ପଣ୍ଡିତ ପୃଥିବୀ ହେଉଛନ୍ତି ଅନ୍ୟତମ ଭଗବାନ ବ୍ରହ୍ମା ପ୍ରଶ୍ନ କଂସ କେତେ ପାପ କଲା ତୁ ସହିପାରୁନୁ ପୃଥିବୀ କରପତ୍ର ଯୋଡ଼ି କହୁଛି ଆଜ୍ଞା ଭଗବାନ ବ୍ରହ୍ମା କହିଲା ପ୍ରଭୁ ଉତ୍କଳ ଗୌରବ ମଧୁବାବୁ ଆଜ୍ଞା କହିଲା ପିତାମାତା ଋଣ ତନୟ ମଧ୍ୟରେ ଗୋଟେ ପିତାମାତା ସନ୍ତାନ ଆଜ୍ଞା ଜନ୍ମ ଦିଅନ୍ତି ଲାଳନ ପାଳନ କରନ୍ତି ଆଜ୍ଞା କେତେ କଷ୍ଟ କରେ ମା ତା ପାଇଁ କେତେ ରାତି ଅନିଦ୍ରା ହୁଏ ଶୀତ କାକର ବର୍ଷା ସବୁ ଆଜ୍ଞା ସହେ ଦୁଃଖ ପରେ ସୁଖ ସବୁ ସହ୍ୟ କରେ ଗୋଟେ ସନ୍ତାନ ପାଇଥା ମା ବାପା ଅଜସ୍ର ତ୍ୟାଗ କରନ୍ତି ନିଜେ ପଛକେ ଖଣ୍ଡିଆ ଚିରା ସାର୍ଟ ପିନ୍ଧି ପକେଇବେ ବାପା କିନ୍ତୁ ପିଲା ତାଙ୍କର ଭଲ ପିନ୍ଧନ୍ତୁ ବୋଲି ସେ ଚିନ୍ତା କରେ ଜୀବନର ବାଧାକୁ ଯିଏ ପାରି କରେ ସେଇ ହଉଛି ବାପା ଗୋଟେ ସନ୍ତାନ ପାଇଁ ବାପା ମା କେତେ କଷ୍ଟ କରନ୍ତି ଆଜ୍ଞା କିନ୍ତୁ ସାବଧାନ ଯେତେବେଳେ ସେ ସନ୍ତାନ ବଡ଼ ହୋଇଯାଏ ନାଗରିକରେ ପରିଣତ ହୋଇଯାଏ କିଛି ଆଜ୍ଞା ବଡ଼ ପଦବୀ ଅଳଙ୍କୃତ କରେ ଯଦି ଆଜ୍ଞା ସେଇ ସନ୍ତାନ ବାପା ମାଙ୍କୁ ଭଲ ପାଏନି ବାପା ବୋଉଙ୍କୁ ଅସମ୍ମାନ କରେ ତାଙ୍କୁ ଆଜ୍ଞା କେବେ ତାଙ୍କର କୌଣସି ଯତ୍ନ ଆଜ୍ଞା ନିଏନି ସେ ଗୋଟେ ପଣ୍ଡିତ ଅସଲି ବିଶ୍ୱାସଘାତ କହେ ଯୋଉ ମା ବିଶ୍ୱାସରେ ବଡ କରିଥାଏ ସେଇ ମା ଭବିଷ୍ୟତରେ ପଣ୍ଡିତ ପୁଅର ମାର ସମ୍ପର୍କ ରହିନି ପୁଅକୁ ପଣ୍ଡିତେ ମା ଦେଖିପାରେନି ମା ପୁଅକୁ ଥରେ ଏ ମା ଥର ମାକୁ ଥରେ ପୁଅ ମା ବୋଲି ଡାକି ନଥାଏ ସେ ଗୋଟେ ବିଶ୍ୱାସଘାତକ ନୁହଁ ଆଜ୍ଞା ଏଇଥିପାଇଁ ଗାୟକ ରତ୍ନ ଲୋକନାଥଙ୍କର କହିଲେ କଣ କହିଲେ ମା ବୋଲି ଯୋଉ ନା ଟିକିଏ ବାଛିଲା ସତେ ତାକୁ ବୋଲି ଆଉ ମଧୁର କିଛି ନ ଲାଗେ ମୋତେ ନଥିଲେ କେ କହିବ ବାପା ରାତିରେ ପଣ୍ଡିତ ପୁଅକୁ ଜ୍ୱର ହଉଛି ମା କେବେ ଶୋଇବ ହେ ପଣ୍ଡିତ ମଣ୍ଡଳୀ ପୁଅ ଯେତେ ଖାଉ ମା କେବେ କହିବ ମୋ ପୁଅ ଖାଇଛ ବୋଲି ବାରଟା ବାଜିଲାଣି ପୁଅ ଘରକୁ ଆସିଲେ ମା କେବେ ସ୍ଥିର ହେଇକି ରହିପାରିବ ହେ ପଣ୍ଡିତ ମଣ୍ଡଳୀ ଏ ହଉଛି ମାର ଅପର୍ଯ୍ୟାପ୍ତ ଗୁଣାବଳୀ ଏ ହଉଛି ଅଜସ୍ର ତ୍ୟାଗ କିନ୍ତୁ ପଣ୍ଡିତ କଣ ସହି ବାପ କଲା ନିଜ ବାପାକୁ ଜଗୁଆଳି କରିଦେଲେ ନିଜ ରାଜସିଂହାସନରେ ବସିଲା ନିଜ ଆଜ୍ଞା ରାଜା ହୋଇ ବାପାକୁ ଜଗୁଆଳି କରିଦେଲା ପୁଅ ବାପା ଚେୟାରରେ ବସିବେ ପୁଅ ତଳେ ବସିଲେ ସିନା ସୁନ୍ଦର ବାପା ବସିବୁ ଜାଗାରେ ଆଜ୍ଞା ବାପା ଥିବେ ଘରେ ପୁଅ ଘରୁ ବାହାରକୁ ଗଲେ ବାପାଙ୍କର ପରାମର୍ଶ ନେଇକି ଗଲେ ସିନା ସୁନ୍ଦର ବାପା ଖାଇସାରିବେ ପୁଅ ସେ ଅଇଁଠା ଖାଇଲେ ସିନା ସୁନ୍ଦର ଯୋଉ ଘରେ ବାପା ପୁଅ ସମ୍ପର୍କ ଠିକ ପଣ୍ଡିତ ସେ ଘର ସିନା ସୁନ୍ଦର ଯୋଉ ଘରେ ବାପା ପୁଅ ସମ୍ପର୍କ କଦର୍ଯ୍ୟ କଳୁଷିତ ସେ କଣ ଘର ଆଜ୍ଞା ଦେଖନ୍ତୁ ବହି ନା ହଉଛି ଆଜ୍ଞା ଶିବ ପୁରାଣ କବି ହେଲେ କ୍ଷେତ୍ର ମୋହନ ପ୍ରଧାନ ପୁଲା ଦିନେ ବ୍ରହ୍ମା ଏକ କରି ସବୁ ପୁଣ୍ୟ ଫଳ ମାତା ସୁକୃତକୁ ସବୁ କଲେ ବିଶ୍ୱାସ ହେଲା ତୀର୍ଥ ଯାତ୍ରା ପୁଣ୍ୟ ପିତା ମାତା ସେବା ହେଲା ତା ଠାରୁ ଗଙ୍ଗା ଯମୁନା ଦି ଗୁରୁ କ୍ଷେତ୍ରାଦି ପୁଷ୍କର ତାମାନେ ମା ଗୋଟେ ସନ୍ତାନ ପାଇଁ ବାପା ମା କେତେ ମୂଲ୍ୟବାନ ଆଜ୍ଞା
देखंतु जेते बेले कंस एभले दुष्कर्म कला बापा मां को असम्मान करी निजे ताकु राज सिंहासन रे बसी बापा मां को जगवाली करी देला उग्रसेन जगवाली हेला आज्ञा कंस रो कटुक्ति कथा सुनिले केते दुख केते झड़झंझा सज्ज करी आज्ञा राज सिंहासन उपरे बसिला कंस उद्धत होला जगत मध्य रे पितृ पुरुष पितृ देवता मान को बड़ पूर्व कोटारी दासत्व करी रखिला संसार रे पंडिते इ तत्रस्थ कला भाराक्रांत कला पृथ्वी की पंडित मंडली एते कदर्च कला मार नासिका मार्ग दे रक्त निसृत होला हे पापर पंडित यदि अधिक मात्रा रे पापटा दुष्कर्मटा बढे पृथ्वी सज्ज करे नि आ गया सेथि पई पृथ्वी ठु भलो मा जगत रे केहि नांदी ठीक कर्म करबो तो ठीक जगह रे से पहुंचे दबो आ गया तणु करी पंडित आमे ठीक कर्म यदि करबा पृथ्वी एमिति एको मा कि कादम भरो खिवनी आ गया कार पंडित मंडली गारी मारो खिवनी जेड़ बड़ मनीष हो पंडित तार भीतर समस्त तल्लीन होई कि समाप्त होई जीवा तार भीतर जन्म तार भीतर आरंभ तार परे पाद थई कि मनीष हो आमे आ गया सेथि पई मनीष रे ए भली माउ कि सम्मान करिबुनी समुद्र मेखला देवी पर्वत स्थान मंडले विष्णु पत्नी नमस्तुभ्यं पाद स्पर्श क्षम समय रात्रि पाइले पंडित पृथ्वी कि प्रथमे नमस्कार करंतु देखिबे पंडित सेदिन के कल्याण हबो जते बेला आज्ञा कंसर दुष्कर्म कंसर पाप को आज्ञा बखाणिला मा धरित्री ताले पंडित मार दुख को न सहि पारि मा दुख को लाघव करबा पई भगवान ब्रह्मा देवता मान को सांगरे धरिले एहे देवता मान को सांगरे धरी पृथ्वी की सांगरे धरी भगवान ब्रह्मा पंडित मंडली जाई विष्णु कर वैकुंठपुर रे प्रवेशिले हे दिन कृष्ण आसपदी छांद आया बाबा बोला भूमि भरा हो रणे पति